ପୁଣି ସାଂସଦ ଭର୍ତ୍ତୃହରି ମହତାବଙ୍କ ବୟାନକୁ ନେଇ ଚର୍ଚ୍ଚା। ସ୍ୱାୟତ୍ତ ଶାସନ ଦିବସରେ ସିଏମ୍ସି ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ବେଳେ ବର୍ଷିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଭୁବନେଶ୍ୱରରେ ସବୁ ନବନିର୍ମାଣ ପ୍ରକଳ୍ପ ଉଦ୍ଘାଟନ ହେଉଛି, କିନ୍ତୁ କଟକରେ ସବୁ ପୁନଃନିର୍ମାଣ ପ୍ରକଳ୍ପ ଉଦ୍ଘାଟନ ହେଉଛି। କଟକରେ ସବୁ ସୀମିତ ସ୍ଥାନରେ ସୀମିତ କାମ ହାତକୁ ନିଆଯାଉଛି। ଖାଲି ଏତିକି ନୁହେଁ, ପୌର ନିର୍ବାଚନ ମଧ୍ୟ ଶୀଘ୍ର କରିବାର ଆବଶ୍ୟକତା ରହିଛି। ନିର୍ବାଚିତ ପ୍ରତିନିଧି ପୌର ପରିଷଦକୁ ଗଲେ ଭଲ ହେବ, କାରଣ ସେମାନେ ଲୋକଙ୍କ ସମସ୍ୟା ବୁଝିପାରିବେ, କିନ୍ତୁ ପ୍ରଶାସନିକ ଅଧିକାରୀ ଭଲସେ ବୁଝିପାରିବେ ନାହିଁ। ସେପଟେ ସାଂସଦଙ୍କ ପ୍ରତିକ୍ରିୟାକୁ ସମର୍ଥନ କରିଛନ୍ତି ବିଜେପି ଓ କଂଗ୍ରେସ। ସରକାର ଭୟରେ ପୌର ନିର୍ବାଚନ କରୁନାହାନ୍ତି ବୋଲି ଉଭୟ ବିରୋଧୀ ଦଳ କହିଛନ୍ତି। ସାଂସଦଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ। ଭର୍ତ୍ତୃହରି ମହତାବ ଯାହା କହିଛନ୍ତି ସେଥିରେ ବିଜେପି ସନ୍ତୁଷ୍ଟ। ବିନା ଲୋକ ପ୍ରତିନିଧିରେ ଜନସାଧାରଣ ଅନେକ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ସରକାର ପଞ୍ଚାୟତ ନିର୍ବାଚନ ପ୍ରତି ଆଗ୍ରହୀ ହେଉଛନ୍ତି, ହେଲେ କାହିଁକି ପୌର ନିର୍ବାଚନ କରୁନାହାନ୍ତି ବୋଲି ଜାଣି ହେଉନାହିଁ। ପ୍ରଶାସନିକ ଅଧିକାରୀ କେବଳ ଫାଇଲ୍ କାମ କରନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି ନାହିଁ। ସରକାର ତୁରନ୍ତ ପୌର ନିର୍ବାଚନ କରନ୍ତୁ ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି। ଇମ୍ରାନ ଖାନ ଆମ କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଇମ୍ରାନ, ଭର୍ତ୍ତୃହରି ମହତାବ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ କଟାକ୍ଷ ମାରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ବାବୁମାନେ ନେତାଙ୍କ ଭଳି ଲୋକଙ୍କ କଥା ବୁଝିପାରିବେ ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବ ପୁଣି ଥରେ କଟକ ସାଂସଦ ଭର୍ତ୍ତୃହରି ମହତାବ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ଏବଂ ତାଙ୍କର ସେ ଗୋଟିଏ କଥା ରହୁଛି ଯେ ସରକାର କାହିଁକି ପୌର ନିର୍ବାଚନ ତୁରନ୍ତ କରୁନାହାନ୍ତି, ଯାହାକି ଲୋକଙ୍କ ସବୁଠୁ ବଡ଼ ସମସ୍ୟା ରହୁଛି। ଏବଂ ଆପଣ ଜାଣିଥିବେ ଯେହେତୁ ଗତ ତିନି ବର୍ଷ ହେଇଗଲାଣି ରାଜ୍ୟରେ ପୌର ନିର୍ବାଚନ ହୋଇନାହିଁ। କାଉନସିଲର୍ମାନଙ୍କର ଯେହେତୁ ତାଙ୍କର କାର୍ଯ୍ୟକାରିତା ଯେତିକି ବର୍ଷ ଥିଲା ତା ସରିଯାଇଛି, ପାଖାପାଖି 3 ବର୍ଷ ହେଇଗଲାଣି। ମୌଳିକ ସମସ୍ୟାରେ ବର୍ତ୍ତମାନ ଘାଣ୍ଟି ହେଉଛନ୍ତି ଅନେକ ସହରବାସୀ ଏବଂ ଯେଉଁ ମହାନଗର ନିଗମବାସୀ, କାହିଁକି ଆପଣ ଜାଣିଥିବେ ଯେହେତୁ ପୌର ନିର୍ବାଚନ ନାହିଁ, କାଉନସିଲର୍ ନାହାନ୍ତି, ତାଙ୍କର ଲୋକ ପ୍ରତିନିଧି ନାହାନ୍ତି, ତାଙ୍କ ସମସ୍ୟା କଥା ବୁଝିବ କି? ଏବଂ ସେ ଆହୁରି ଗୋଟିଏ କଥା କହୁଛନ୍ତି ଯେ ଅଧିକାରୀମାନେ ଯେତିକି ସମସ୍ୟା କଥା ବୁଝିପାରିବେ ନାହିଁ, ତାଠାରୁ ଅଧିକ ସମସ୍ୟା କଥା ବୁଝିପାରିବେ ଲୋକ ପ୍ରତିନିଧି। ତ ସେଥିପାଇଁ ପୌର ନିର୍ବାଚନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆହୁରି ଗୋଟେ କଥା ଆପଣ ଅପୂର୍ବରୁ ଜାଣିଥିବେ, ଏହି ପୌର ନିର୍ବାଚନ କରିବା ପାଇଁ ଉଭୟ ଯଦି ଦଳ କଥା ଯଦି ଆପଣ ଦେଖିବେ, ଖାସ କରିକି ବିଜେପି ପକ୍ଷରୁ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ କଟକ, ଭୁବନେଶ୍ୱର ଏବଂ ପୁରୀ ଏ ଉଭୟ 3ଟି ଜାଗାରୁ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ସରକାର ଏହା ଉପରେ ଜବାବ ଦିଅନ୍ତୁ, କ'ଣ ପାଇଁ ପୌର ନିର୍ବାଚନ ହୋଇପାରୁ ନାହିଁ। ଏବଂ ଯେହେତୁ ଆପଣ ଜାଣିଥିବେ ଆଜି ସାଂସଦଙ୍କର ଏହି ମନ୍ତବ୍ୟ ନିତ୍ୟ କୋଟି ନା କୋଟି ଆହୁରି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କୋଟି ନା କୋଟି ସରକାର ଭୟ ଅଛନ୍ତି, ଯାହାକି କଂଗ୍ରେସ ସିଧାସଳଖ ଅଭିଯୋଗ କରୁଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ୍ ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି, ସରକାର ବର୍ତ୍ତମାନ ଭୟ ଅଛନ୍ତି, କାହିଁକି ପୌର ନିର୍ବାଚନ କରୁନାହାନ୍ତି ଏବଂ ଏଥିପାଇଁ କରୁନାହାନ୍ତି ଯେହେତୁ ସେ ହାରିଯିବେ, କାହିଁକିନା ଯେହେତୁ ଜାଣିଥିବେ ଆପଣ କଟକ ବାରବାଟୀରେ କଂଗ୍ରେସ ଦବଦବା ରହିଛି ଏବଂ ଆପଣ ସମ୍ବଲପୁର କଥା କୁହନ୍ତୁ ବା ରାଉରକେଲା କଥା କୁହନ୍ତୁ କି ଭୁବନେଶ୍ୱର କଥା କୁହନ୍ତୁ, ଯେହେତୁ ସବୁ ଜାଗାରେ ବିରୋଧୀମାନଙ୍କର ଦବଦବା ଅଧିକ ରହିଛି ଏବଂ ସେଥିପାଇଁ ସରକାର ଭୟରେ ପୌର ନିର୍ବାଚନ କରୁନାହାନ୍ତି ବୋଲିକି ଯାହାକି ସିଧାସଳଖ ଅଭିଯୋଗ କରୁଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ୍। ସେପଟେ ବିଜେପି ନେତ୍ରୀ ବା ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସେହି ସମାନ କଥା କହିଛନ୍ତି, ଯେହେତୁ ସାଂସଦ ଯେଉଁ କଥା କହିଲେ ତାହା ନିରାଟ ସତ୍ୟ, ଯେହେତୁ ସେ ଅନେକ ଥର ଭଲ ବା ବେଷ୍ଟ ପାର୍ଲାମେଣ୍ଟରେ ଆୱାର୍ଡ ମଧ୍ୟ ସେ ପାଇଛନ୍ତି ଏବଂ ସେହି ଯେଉଁ କଥା କହିଛନ୍ତି ଯେ କଟକ ଲୋକ ଯେଉଁ ଜନସାଧାରଣଙ୍କ କଥାକୁ ସେ ଅପୁରିତ ଦୋହରାଇଛନ୍ତି ଏବଂ ସେ ଯେଉଁ କଥା କହିଛନ୍ତି ଯେ ପୌର ନିର୍ବାଚନ ହେବାର ଆବଶ୍ୟକତା ରହିଛି ତାହା ସଠିକ୍ ଏବଂ ତାକୁ ସେ ସମର୍ଥନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେତକ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ହାତରେ ଯେହେତୁ ସିଧାସଳଖ ଦାୟିତ୍ୱ ରହୁଛି, ସେମାନେ ସଠିକ୍ ଭାବରେ ଲୋକଙ୍କ ସମସ୍ୟା କଥା ବୁଝିପାରିବେ ନାହିଁ ବା ତାର ସମାଧାନ ମଧ୍ୟ କରିପାରିବେ ନାହିଁ। ବିଜେଡି ପାଇଁ ଅଡୁଆ ପୁଣି ଥରେ ବଢିପାରେ, ଗୋଟେ ପଟେ ଭର୍ତ୍ତୃହରି ମହତାବ ସିଧାସଳଖ କହୁଛନ୍ତି ଯେ ଭୟରେ ପୌର ନିର୍ବାଚନ କରାଯାଉ ନାହିଁ, ଆଉ ଅନ୍ୟପଟେ କଂଗ୍ରେସ ଓ ବିଜେପି ତାଙ୍କ ମନ୍ତବ୍ୟକୁ ସମର୍ଥନ ମଧ୍ୟ କରୁଛନ୍ତି, ଅଡୁଆରେ ସରକାର କୁହାଯାଇ ପାରେ ପୁଣି ଥରେ। ଦେଖନ୍ତୁ ଅପୂର୍ବ, ଭୟ କଥା ସିଧାସଳଖ ଏଠି ଭୟ କଥା କହିଛନ୍ତି ସିଧାସଳଖ ଭାବରେ କଂଗ୍ରେସ ବିଧାୟକ ଏବଂ ବିଜେପି ନେତ୍ରୀ ଏବଂ ସାଂସଦ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ ଯେ ଲୋକଙ୍କ ସମସ୍ୟା କଥା ଭଲ ଭାବରେ ପ୍ରଶାସନିକ ଅଧିକାରୀମାନେ ବୁଝିପାରିବେ ନାହିଁ ଏବଂ ତା'ର ସମାଧାନ ମଧ୍ୟ ସଠିକ୍ ଭାବରେ ସେମାନେ କରିପାରିବେ ନାହିଁ। ସିଧାସଳଖ ତେରଛା ବାଣ ମାରୁଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୌର ନିର୍ବାଚନ ହେଲେ ଯେଉଁ କାଉନସିଲର୍ମାନେ ଯେତେବେଳେ ନିର୍ବାଚିତ ହୋଇକି ତାଙ୍କର ମହାନଗର ନିଗମକୁ ଯିବେ ବା ଏନ୍ଏସି ତାଙ୍କ ପୌରପାଳିକାକୁ ଯିବେ, ସେଠି ସେମାନେ ଯେତେ ଭଲ ଭାବରେ ଲୋକଙ୍କ ସମସ୍ୟାକୁ ବୁଝିକି ସମାଧାନ କରିପାରିବେ ସେତିକି ଭଲ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କରିପାରିବେ ନାହିଁ। ଏବଂ ଅନ୍ୟପଟେ କଂଗ୍ରେସ ସିଧାସଳଖ ଗୋଟିଏ କଥା କହିଛି ଯେ ସରକାର ବର୍ତ୍ତମାନ ଭୟରେ ଅଛନ୍ତି, କାହିଁକି ପୌର ନିର୍ବାଚନ କରୁନାହାନ୍ତି, ଏଥିରେ କୋଟି ନା କୋଟି ପୁରାପୁରି ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ହାରିଯିବେ ଭର୍ତ୍ତୃହରି ମହତାବ ବିଜେଡ଼ିର କଟକ ସାଂସଦ ଏନେ ବୟାନ ଦେଇଛନ୍ତି। ବୟାନ ପରେ ବର୍ତ୍ତମାନ ବିଜେଡ଼ି ଅଡୁଆରେ ପଡ଼ିଥିବା ବେଳେ ଭର୍ତ୍ତୃହରି ମହତାବଙ୍କ ବୟାନକୁ ବିଜେପି
आउ कांग्रेस समर्थन जनाइछन्। बहुत बहुत धन्यवाद इमरान खान आम कटक प्रतिनिधि एने पूरा अपडेट दिउथले।